ପ୍ଲାଷ୍ଟିକ୍ ବ୍ୟାନ୍‌କୁ ନେଇ ସଚେତନତା କାର୍ଯ୍ୟକ୍ରମ ଅଭିଯାନରେ ସାମିଲ ହେଲେ ଉତ୍କଳ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ। ଗାନ୍ଧୀ ତିରୋଧାନ ଦିବସରେ ପ୍ଲାଷ୍ଟିକ୍ ବର୍ଜନ କରିବାକୁ ଛାତ୍ରଛାତ୍ରୀଙ୍କ ଶପଥ। ପ୍ଲାଷ୍ଟିକ୍ର ବହୁଳ ବ୍ୟବହାର ପରିବେଶ ପ୍ରତି ହାନିକାରକ, ତେଣୁ ପ୍ଲାଷ୍ଟିକ୍ର ବ୍ୟବହାର କମ୍ ହେଲେ ତାହା ପରିବେଶ ପ୍ରତି ଫଳପ୍ରଦ ହେବ। ଏହି ଅଭିଯାନକୁ ସମର୍ଥନ କରି ଉତ୍କଳ ବିଶ୍ୱବିଦ୍ୟାଳୟରେ ଆରମ୍ଭ ହୋଇଛି ପ୍ଲାଷ୍ଟିକ୍କୁ ନା ଅଭିଯାନ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସ ଅବସରରେ ବିଶ୍ୱବିଦ୍ୟାଳୟ ପରିସରରେ ପ୍ଲାଷ୍ଟିକ୍ ମୁକ୍ତ ବାଣୀବିହାର ଗଠନକୁ ନେଇ ଅନୁଷ୍ଠିତ ହେଉଛି ଏକ ସଚେତନତା କାର୍ଯ୍ୟକ୍ରମ। ଉତ୍କଳ ବିଶ୍ୱବିଦ୍ୟାଳୟ ଆଲୁମିନି ଆସୋସିଏସନ ପକ୍ଷରୁ ଗାନ୍ଧୀ ଅହିଂସା ସ୍ଥଳରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଏମ୍ସି ଡେପୁଟି କମିଶନର ଶୁଭେନ୍ଦୁ ସାହୁଙ୍କ ସମେତ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସବିତା ଆଚାର୍ଯ୍ୟ, ପୂର୍ବତନ କୁଳପତି ଅଶୋକ ଦାସ, ପିଜି କାଉନ୍ସିଲ ଚେୟାରମ୍ୟାନ୍, ରେଜିଷ୍ଟର ଓ ଆଲୁମିନି ଆସୋସିଏସନର ସଭାପତି ବିଜୟ ପଟ୍ଟନାୟକଙ୍କ ସମେତ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଆଜି ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରେ ଆମର ମହାତ୍ମା ଗାନ୍ଧୀଙ୍କ ମହାପ୍ରୟାଣ ଦିବସରେ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ପ୍ଲାଷ୍ଟିକ୍ ମୁକ୍ତ କ୍ୟାମ୍ପସ୍ କରାଯିବା ପାଇଁ ଆମେ ସମସ୍ତେ ଶପଥ ଗ୍ରହଣ କରିଛୁ। ଆଉ ପ୍ରତ୍ୟେକ ବିଭାଗରେ ଆମେ ଯେ ଡଷ୍ଟବିନ୍ ତ ଲଗା ହୋଇଛି, ଆଉ ସେମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯିବ ଯେ ପ୍ଲାଷ୍ଟିକ୍ ମୁକ୍ତ କ୍ୟାମ୍ପସ୍ କରିବା ପାଇଁ। ୟୁନିଭର୍ସିଟିର ଆଲୁମିନା ତରଫରୁ କମିଶନର ସାର୍ଙ୍କୁ ରିକ୍ୱେଷ୍ଟ ଥିଲା ଯେ ବିଏମ୍ସି ତରଫରୁ ଆଜି ଯେଉଁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଉପରେ ଏବଂ କ୍ୟାମ୍ପସ୍ କ୍ଲିନ୍ କରିବାକୁ, ସେହି ହିସାବରେ ଆମର 60 ଜଣ ସଫେଇ କର୍ମଚାରୀ ଏଇଠି ପହଞ୍ଚନ୍ତି। ଆମ ଏସ୍ଏଚ୍ଜି ଗ୍ରୁପ୍ ଆସିଛନ୍ତି, ଆମର ସ୍ୱଚ୍ଛ ସାଥୀ ଆସିଛନ୍ତି, ଆମେ 2 ମେକାନିକାଲ୍ ସୁଇପିଂ ମେସିନ୍ ଆଣିଛୁ, ଆଜି 10 ଡଷ୍ଟବିନ୍ ମଧ୍ୟ କ୍ୟାମ୍ପସ୍କୁ ଡୋନେଟ୍ କରିଛୁ। ଏ ଡ୍ରାଇଭ୍ର ପ୍ରଥମ ପର୍ଯ୍ୟାୟରେ ଆମେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍କୁ କେମିତି ବ୍ୟବହାର କମେଇବା ଏବଂ ସମ୍ପୂର୍ଣ୍ଣ ଭାବରେ କ୍ୟାମ୍ପସ୍କୁ ସେଥିରୁ ମୁକ୍ତ କରିବା, ସେଥିପାଇଁ ଆମର ପ୍ରୟାସ ଆରମ୍ଭ ହୋଇଛି। ସମସ୍ତଙ୍କୁ ସଚେତନ କରିବୁ ଯେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍କୁ ଯଥାସମ୍ଭବ ସେମାନେ ଏଇ କ୍ୟାମ୍ପସ୍ରୁ ସେମାନେ ଯେମିତି ତାକୁ ସେମାନେ ଦୂରରେ ରଖିବେ। ଏହି କାର୍ଯ୍ୟକ୍ରମରେ ପ୍ଲାଷ୍ଟିକ୍ ମୁକ୍ତ ବାଣୀବିହାର ଗଢ଼ି ତୋଳିବାକୁ ଛାତ୍ରଛାତ୍ରୀମାନେ ଶପଥ ନେଇଥିଲେ। ଏଥିସହିତ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ୍ରେ ଶୋଭାଯାତ୍ରା କରାଯିବା ସହ ପ୍ଲାଷ୍ଟିକ୍ ବ୍ୟବହାରକୁ ନେଇ ସମସ୍ତଙ୍କୁ ସଚେତନ କରାଯାଇଥିଲା। ବିଏମ୍ସି ପକ୍ଷରୁ ମଧ୍ୟ ପ୍ଲାଷ୍ଟିକ୍ ବର୍ଜନକୁ ନେଇ ଆଲୁମିନି ପକ୍ଷରୁ ଆୟୋଜିତ ଏହି ସଚେତନତା କାର୍ଯ୍ୟକ୍ରମରେ ସହଯୋଗ ମିଳିଥିବା ଦେଖିବାକୁ ମିଳିଥିଲା। କହିବାଟା ଯେତିକି ସହଜ, କରିବା ଟିକେ କଷ୍ଟ, ତଥାପି ଆମେ ସମ୍ପୂର୍ଣ୍ଣ ଭାବେ ଚେଷ୍ଟା କରିବୁ ବାଣୀବିହାର କ୍ୟାମ୍ପସ୍କୁ ସିଙ୍ଗଲ ପ୍ଲାଷ୍ଟିକ୍ ମୁକ୍ତ କରିବା ପାଇଁ, ଏବଂ ହଷ୍ଟେଲରେ ମଧ୍ୟ ଚେଷ୍ଟା କରିବୁ। ଆଉ ପ୍ରତି ଜାଗାରେ ଯେଉଁ ଗୋବିନ୍ଦ ସାହୁ ମାର୍କେଟ ଅଛି, ଅଳକା ମାର୍କେଟ ଅଛି, ସବୁ ହଷ୍ଟେଲ ଆଗରେ ଡଷ୍ଟବିନ୍ ରଖିବୁ, ଆଉ ଯେପରି ପ୍ଲାଷ୍ଟିକ୍ ଆଉ ଜରିର ବ୍ୟବହାର କମିବ ସେ ପ୍ରତି ଧ୍ୟାନ ଦେବୁ। ଆଗାମୀ ଦିନରେ ଆମ ସମସ୍ତ ଛାତ୍ରଛାତ୍ରୀମାନେ ଏହାକୁ ଆଜି ଆମେ ଶପଥ କରିଛୁ, ବାଣୀବିହାରକୁ ସମ୍ପୂର୍ଣ୍ଣ ଭାବେ ପ୍ଲାଷ୍ଟିକ୍ ମୁକ୍ତ କରିବୁ। ଆଗାମୀ ଦିନରେ ଏ ଯୋଜନାକୁ ଏ ପ୍ରୋଗ୍ରାମକୁ ଆମେ ଆହୁରି ପରିବ୍ୟାପ୍ତ କରିକି ବାଣୀବିହାର ସମ୍ପୂର୍ଣ୍ଣ ଭାବେ ପ୍ଲାଷ୍ଟିକ୍ ମୁକ୍ତ କରିବାକୁ ଆମେ ଶପଥ କରିଛୁ। ଦିନକୁ ଦିନ ପ୍ଲାଷ୍ଟିକ୍ର ବ୍ୟବହାର ବୃଦ୍ଧି ପାଇବା ସହିତ ପରିବେଶ ପ୍ରତି ଏହାର ବିପଦ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ତେବେ ଏହାରି ମଧ୍ୟରେ ପ୍ଲାଷ୍ଟିକ୍କୁ ନା ଅଭିଯାନ ଏକ ଜନ ଆନ୍ଦୋଳନରେ ପରିଣତ ହୋଇଥିବା ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରମୋଦ ମହାପାତ୍ରଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।